ବି କରିଛି ସମୁଦ୍ର ଭିତରେ କେମିତି ନାଁ ଗୁଡାକ ନାଚି ନାଚି ଆଗକୁ ଯାଉଛନ୍ତି ଠିକ ସେମିତି ସମୁଦ୍ରର ଧରାଧରା ଭିତରେ ଯଦି ମୁଁ ତୁମଠୁ ଅଲଗା ହଉଛେ ନାଇଁ ବିରାଜ ତମେ ସେମିତି କୁହନି ସମୁଦ୍ରରେ ମୁଁ ବଞ୍ଚି ପାରିବିନି ବିରାଜ ବଞ୍ଚି ପାରିବିନି ମରିଯିବି ମୁଁ ମରିଯିବି ପୁରା ଇମୋସନ ହେଇଯାଉଛ ଆରେ ବାବା ଆମେ ସମୁଦ୍ର କୂଳରେ ନାହିଁ ଆମେ ସମୁଦ୍ର ମଝିରେ ଅଛୁ ଏ ଦେଖ ତମେ ମୋ ପାଖରେ ଆମେ ତମ ପାଖରେ ବିରାଜ ତମେ ମୋତେ ସବୁ କଥା କହିବ ହେଲେ ମୋଠୁ ଦୂରେ ଯିବା କଥା କେବେ କହିବନି ଆରେ ବାବା ମୁଁ କଣ ତମ ବଞ୍ଚିପାରିବି ଭାଇ ମୋ ଭାଇ ହଁ ତମ ଭାଇ ଆମ ଟିକା ଟିକୁରୁ ଦେବେ କାହିଁକି ଦେବେନି ନିଶ୍ଚୟ ଦେବେ ତମ ଭାଇ ଜଣେ କୋଟିପତି ତା ପାଖେ ମଣିଷ ପଡ଼ିବା ବୋଲି କିଛି ନାହିଁ ବିରାଜ ମୁଁ ପଛେ ମୋ ଭାଇକୁ ଛାଡ଼ିଦେବି ହେଲେ ତମ ହାତ କେବେ ଛାଡ଼ିବେନି ସତେ କହୁଛ ନା ହଁ ହେଲେ ମୋ ମନକୁ ଆଉ ଗୋଟେ କଥା ଅଛି କଣ ଗଙ୍ଗା କନ୍ଦିର ଭିତରେ ତମ ସାହିତ୍ୟ କିପାରିବି ତ ଚାଲ ତମେ ସେ ଘରକୁ ଆପଣା କରିପାରିବ ତ ମୋ ବାଡ଼ିରୁ କୋଶଳ ଶାଗ ଆଣି ମୋ ଗୋବର ଲିପା ଘର ଅଗଣାରେ ବସି ପଖାଳ ଭାତ ଖାଇପାରିବ ତ ମୋ ଅଭାବ ଅନଟନ ଦୁନିଆକୁ ନିଜର କରି ତମେ ମୋ ସାଥିରେ ସଂସାର କରିପାରିବ ପାରିବି ବିରାଜ ନିଶ୍ଚୟ ପାରିବି ନା ହଁ ତମ ସେ ନଡ଼ା ଚୋପର ଘରର ଚନ୍ଧର ଚାନ୍ଦୁଆ ତମ ଗୋବର ଲିପା ଅଗଣାର ତାରା ଫୁଲର ବିଛଣା ଆଉ ସେ ବିଛଣାରେ କେହି ନଥିବେ କେବଳ ମୁଁ ଥିବି ଆଉ ତମେ
জীবন এমিতি গীত তো সাথে গাইলে লাগে সাথা